ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ରଞ୍ଜନ କୁମାର, ରଞ୍ଜନର ଚାଷବାସ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଦେଖୁଥିବେ, ସନ୍ଧ୍ୟା ହୋଇ ଆସିଲାଣି। ଜହ୍ନି ଲଗାଯିବା ପାଇଁ ଯୋଜନା ଚାଲିଥିଲା, ତାକୁ ମାଟି ସମାନ କରି ମନ୍ଦା ହାଣିଲୁ। କାଲି ପରଦିନ ଭିତରେ ଲଗାଯିବ ଜହ୍ନି। ଆଉ ସନ୍ଧ୍ୟା ହେଲାଣି, ପଲାରେ ମୁଁ ଲାଇଟ୍ ଦେଇଦେଲି। ଆଜି କୁଲୁଆକୁ ଆସିନାହାନ୍ତି, ଲାଇଟ୍ ଦେଇଦେଲି, ତାପରେ ଆସିବି। ଦେଖନ୍ତୁ, ଇଏ ହେଉଛି ବଲ୍ ଚଳୁଛି। ତାକୁ ଆଜି ଗୋଟେ ପରୀକ୍ଷା କରାଯିବ। ଆପଣମାନଙ୍କୁ ବି ଦେଖେଇବି ଯେ ଚକଡ଼ା ଲାଇଟ୍କୁ ଆସନ୍ତି କି ନାହିଁ, ଯେ ଲାଇଟ୍ରେ ଚକଡ଼ା କେତେ କମନ୍ତି ଆଉ ଲାଇଟ୍କୁ ଚକଡ଼ା ମାନେ କେତେ ଆସନ୍ତି। ସେ ଯେଉଁ ଚକଡ଼ା ଆସିବେ, ତାକୁ ମୁଁ ଏବେ ଗୋଟେ ପଲିଥିନ୍ ବାନ୍ଧିବି ଆଉ କାଲି ସକାଳୁ ଆପଣମାନଙ୍କୁ ଦେଖେଇବି ସେ ପଲିଥିନ୍ରେ କେତେ ଚକଡ଼ା ଅଛନ୍ତି। ତାପରେ ଆପଣମାନଙ୍କର ବିଶ୍ୱାସ ହେବ। ଆଉ ସେ ଯେଉଁ ପାହି ନ ଭାଙ୍ଗିବା ପାଇଁ ଯେଉଁମାନେ ଲୋକମାନଙ୍କୁ ମତଉଛନ୍ତି, ସେମାନେ ବି ଜାଣିପାରିବେ ଯେ କାହିଁକି ପାହି ଭାଙ୍ଗାଯାଏ। ପାହି ଭାଙ୍ଗିଲେ ଲାଇଟ୍ ପବନ ପାସ୍ କରେ, ତା'ର ମୂଳ କାରଣ ହେଲା ସେଇଥିପାଇଁ। ଆଉ ତାପରେ ହେଲା ଆପଣଙ୍କୁ କୀଟନାଶକ ସିଞ୍ଚନ ପାଇଁ ବି ସୁବିଧା ହେଇପାରିବ। ଆସନ୍ତୁ, ପଲିଥିନ୍ଟାକୁ ଟିକେ ବାଗେଇକି ଟାଙ୍ଗିଦେବି। ପଲିଥିନ୍ ଏଠି ଟାଙ୍ଗିବାକୁ ସୁବିଧା ନାହିଁ, ତଥାପି ଏଇ ଯେଉଁ ତାରଟି ଝୁଲିଛି, ସେଇଥିରେ ତାକୁ ଟାଙ୍ଗିଦେବି। ତ ସୁବିଧା ନାହିଁ। ତାରଟାକୁ, ହଁ, ଏଇ ତାରରେ ବାନ୍ଧିଦିଏ, କାହିଁକିନା ସପୋର୍ଟ ରଖିବ ତାକୁ। ଇଏ ଦେଖୁଥିବା, ପଲିଥିନ୍ କି ମୁଁ ଟାଙ୍ଗି ଦେଇଛି, ତା ମୁହଁଟାକୁ ବି ଟିକେ ମେଲା କରିଦେଇଛି, ଯାହାଫଳରେ କି ଚକଡ଼ା ୟା ଭିତରକୁ ପଶିପାରିବେ। ଇଏ ଲାଇଟ୍କି ଆସିଲେ ପଲିଥିନ୍ରେ ଯିଏ ପଡ଼ିଲେ ସିଏ ରହିବେ, କାହିଁକିନା ମୁଁ ଟିକେ କୀଟନାଶକ ପକାଇ ଦେଇଛି ତା ଭିତରେ। ଆପଣମାନଙ୍କର ବି ଯଦି ଲାଇଟ୍ର ସୁବିଧା ଅଛି, ତାହେଲେ ବ୍ୟବସ୍ଥା କରନ୍ତୁ। ନିଶ୍ଚିତ ଭାବରେ କିଛିଟା କାମ ଦେବ, ଫଳପ୍ରଦ ହେବ। ଦେଖାଯାଉ। ଆଉ ଏ ଭିଡ଼ିଓଟି ମୁଁ ଆପଣଙ୍କୁ କାଲି ବି ପୋଷ୍ଟ କରିକି ଦେଖେଇବି କ'ଣ ହେଉଛି। ଗରମ ପ୍ରବଳ ହେଉଥିଲା, ସେଥିପାଇଁ ସ୍ପଟିଂଟି ଖୋଲି ଦେଇଛି। ଶୁଭ ସକାଳ। ପୁଣି ଆସି ପହଞ୍ଚିଗଲି ବିଲରେ। ଦେଖୁଥିବେ, ପଲା ପାଖରେ ଅଛି। ଦେଖିବା, ସେ ପଲିଥିନ୍ କାଲି ଟଙ୍ଗା ହେଇଥିଲା ଆଉ କେତେ କ'ଣ ପୋକ ପଡ଼ିଛନ୍ତି, ଆପଣଙ୍କୁ ବି ଟିକେ ଦେଖେଇଦେବି। ଇଏ ଦେଖୁଥିବେ, ସେ ହେଉଛି ସେ ପଲିଥିନ୍। ଦେଖନ୍ତୁ, ପୋକ ଅଛନ୍ତି, ଏପଟରେ ବି କିଛି ଅଛନ୍ତି। ଲାଇଟ୍ଟା ଅବଶ୍ୟ ଟିକେ ସେ ଯେଉଁ ତା'ର ମୁହଁଟା ମୁଜି ହେଇଯାଇଥିଲା ଆଉ ଉଡ଼ିକି ପଳାଉଛନ୍ତି ସବୁ। ତାକୁ ବନ୍ଦ କରିଦେବି ଆଉ ଏ ପୋକକୁ ସବୁ ନେଇ ବାହାରେ ପକାଇବାକୁ ପଡ଼ିବ। ମୁହଁ ବନ୍ଦ କରିଦେଲେ ପୋକ ସବୁ ମରିଯିବେ, ତାପରେ ନେଇକି ବାହାରେ ପକାଇବାକୁ ପଡ଼ିବ। ଦେଖିଲେ ତ ସାଙ୍ଗମାନେ, ଇଏ ହେଉଛି ମାନେ ଚକଡ଼ା ଲାଇଟ୍କୁ କେତେ ଆସନ୍ତି ଆଉ କେତେ ଆସନ୍ତି ନାହିଁ, ଆପଣ ଜାଣିପାରୁଥିବେ। ସେଥିପାଇଁ ପାହି ଭଙ୍ଗା ହେବା ପାଇଁ କୁହାଯାଏ, ପାହି ଭାଙ୍ଗି କୀଟନାଶକ ସିଞ୍ଚନ ପାଇଁ କୁହାଯାଏ। ଆଉ ସେ ଯେଉଁ ଗୁଜବ ଉଠେ, ପାହି ଭାଙ୍ଗିବନି, ସେମିତି ଦେଇଦିଅ ଔଷଧ କାମ କରିବ, ସେ ଜିନିଷରେ ବିଶ୍ୱାସ କରନ୍ତୁ ନାହିଁ। ପାହି ଭାଙ୍ଗନ୍ତୁ, ଦିଅନ୍ତୁ, କାମ କରୁଛି ବିଷ, କାମ କରିବ, ଠିକ୍ରେ କାମ କରିବ। ଆଉ ଆସନ୍ତୁ ଦେଖିବା ପୋକ ଗୁଡ଼ାକ କେମିତି କ'ଣ ଅବସ୍ଥାରେ ଅଛନ୍ତି। ପୁରା ଚିଙ୍ଗିଡ଼ି ମାଛ ଭଳିଆ ହେଇଛି। ଦେଖନ୍ତୁ, ପୋକ ଯିଏ ସବୁ କୀଟନାଶକ ମାନେ ଔଷଧ ପାଖାପାଖି ଯିଏ ଲାଗିଛନ୍ତି, ସିଏ ମରିଯାଇଛନ୍ତି, ଆଉ ଯିଏ ଲାଗିନାହାନ୍ତି ସିଏ ବଞ୍ଚିକି ଅଛନ୍ତି। ଆହୁରି ଗୋଟିଏ ଗୋଟିଏ ବଞ୍ଚିକି ଅଛନ୍ତି, ଆଉ ସବୁ ମରିଯାଇଛନ୍ତି। ଏଇ କୀଟନାଶକ ଆଡ଼କୁ ଯେତିକି ସବୁ ଇଏ ଅଛନ୍ତି, ସବୁ ମରିଗଲେଣି। ହଉ, ୟାକୁ ଏବେ ନେଇ ବାହାରେ ଫୋପାଡ଼ିବାକୁ ହେବ। ପଲିଥିନ୍କୁ ବନ୍ଦ କରି ନେଇ ବାହାରେ ଫୋପାଡ଼ିବି। ଦେଖୁଥିବେ କେତେ ସାରା ପୋକ। ଏମିତି ବି ଆପଣଙ୍କ ବିଲରେ ଯଦି କରେଣ୍ଟର ସୁବିଧା ଅଛି, ଲାଇଟ୍ର ସୁବିଧା ଅଛି, ପଲିଥିନ୍ ଗୋଟେ ଗୋଟେ ଦେଇ ଦିଅନ୍ତୁ, ତାର ମୁହଁକୁ ଟିକେ ମେଲା କରି ରଖନ୍ତୁ, ଦେଖିବେ କେତେ ଲେଖାଏଁ ପୋକ ସବୁ ପଡ଼ୁଛନ୍ତି। ଆଉ ସେ ଯେଉଁ ଆଧୁନିକ ପ୍ରଣାଳୀର ଯନ୍ତ୍ର ବି, ଜନ୍ତା ବି କିଛି ଆବଶ୍ୟକ ପଡ଼ିବନି, ଇଏ ବି ଜନ୍ତା ଭଳିଆ କାମ କରିବ।